ଜଗନ୍ନା କୁଆଡେ ଯାଇଛି? କୁଆଡେ ଆଉ ଯିବେ? କାହାର ମାଟି ଖୋଳିବେ, ନହେଲେ କାହାର ପଥର ବୋଳିଥିବେ। ଆମମାନଙ୍କ ଭୁଲରେ ଯଦି ଆହାର ଦେବା ପାଇଁ ତାଙ୍କ ଜୀବନଟା ଚାଲିବ। କଣ ହବ? ଯୋଉ ଭାଇକୁ ନିଜ ଜୀବନଟା ଅଧିକ ଭଲ ପାଉଥିଲେ, ସେ ଚାକିରି ପାଇଗଲା ପାଇଁ ତା ବାଟରେ ସେ ରହିଲା। ମୋ ଜଗନ ମଣିଷ ନୁହେଁ ମା, ସେ ଆମ ପାଇଁ ଦେବତା। ମାନବ ରୂପରେ ଜନ୍ମ ନେଇ ମୋ କୂଳରେ ଜନ୍ମ ନେଇଛି। ତାକୁ ହାତ ଦିଆ ତ କରିଦେଇଥିଲେ ମୋ ଆତ୍ମାଟା ଶାନ୍ତି ପାଇଯାଇଥାନ୍ତା। ମୋର ସେ ଅପବିତ୍ର ହାତ ଦିଟା ମୋ ପାଦରେ ଲାଗିପାରିବନି। କଣ କହୁଛନ୍ତି ବାପା? ମୁଁ ଆପଣଙ୍କର ସାନ ପୁଅ ଜ୍ୟୋତି। ଯଦି ମୋ ଅନୁମାନଟା ସତ ହୁଏ ତାହେଲେ ଇଏ ତୋ ସ୍ତ୍ରୀ? ହଁ ବାପା, ଏ ମାୟା। ମୁଁ ଗୋଟାଏ ପରିସ୍ଥିତିରେ ପଡ଼ି ବାହା ହେଇଯାଇଛି। ତମମାନଙ୍କୁ ଜଣାଇବାକୁ ମୋ ପାଖରେ ସମୟ ନଥିଲା, ଏଇଆ ନା? ହଁ ବାପା, ମୋତେ ବିଶ୍ୱାସ କରନ୍ତୁ ବାପା। ବିଶ୍ୱାସ ଯାଇ ତୁ ସିନା ମତେ ଠକିଦବୁ, ହେଲେ ତୁ କଣ ତୋ ପିଲାକୁ ଠକିଦବୁ? ଆପଣ ମୋଟେ ଢାଞ୍ଚାରେ ରହିଯାଇଛନ୍ତି, ଯୋଉଥିପାଇଁ ଯେତିକି ଭୁଲ ବୁଝୁଛନ୍ତି। ଏସବୁ କମନ ହେଇଗଲାଣି। ଏଥିରେ ବାଜା ବାଜିବାର ନାହିଁ, ବାଣ ଫୁଟିବାର ନାହିଁ, ଖୁବ୍ କମ୍ ଖର୍ଚ୍ଚ, ଆଉ 2ଟା କିଲୋମିଟରରେ ବାହାଘର ଶେଷ। ବା ମୌଜ ବା। ତମ କଥା ଶୁଣି ମତେ ଭାରି ଲାଜ ଲାଗୁଛି। ଆମ ହିନ୍ଦୁ ପରମ୍ପରା, ନୀତି ପରମ୍ପରା ଆପଣ ବହୁତ ଉର୍ଦ୍ଧ୍ୱରେ। କଥା ଛଡ଼ା ବଡ଼ କଥା ହେଲା, ଆପଣ ଗୋଟେ ହିନ୍ଦୁ ଘରର ଝିଅ ନୁହେଁ। ଯଦି ହିନ୍ଦୁ ଘରର ଝିଅ ହେଇଥାନ୍ତେ ତାହେଲେ ବାପା ମାଙ୍କ ସମ୍ମାନକୁ ପାଦରେ ଆଡ଼େଇତେ ଗୋଟେ ଅଜଣା ଅଜଣା ପୁଅ ସାଥିରେ ଏମିତି ଲୁଚି ଲୁଚି ଚାଲି ଆସିନଥାନ୍ତେ। କଥା କହିବାର ସୀମା ଟପି ଯାଉଛୁ। ଜାଣିଲେ ଖାଉଛି ମୁଁ କାହା ଭଉଣୀ? ଏଇ ଅଞ୍ଚଳର ଦାଦା ଶିବ ସୁନ୍ଦର ସାମନ୍ତ ସିଂହାର ଭଉଣୀ, ଯାହା ଇଶାରାରେ ପୋଲିସ ଠାରୁ ପ୍ରଶାସନ ଯାଏ ସମସ୍ତେ ଉଠ ବସ ହୁଅନ୍ତି। ଆଚ୍ଛା, କଣ କରିବ ତେବେ? ଓ ତମ ଭାଇଙ୍କୁ କହି ଆମମାନଙ୍କୁ ମାରିଦବ? ନା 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 ନା, ମୁଁ ସେମିତି କରିବିନି। ମୁଁ ବି କିଛି କରିବିନି। ଯାହା କରିବ ମୋ ପାଦର ଜୋତା କରିବ। ଏଇଠି କଥାଟା ଧରା ପଡ଼ିଗଲା ମ୍ୟାଡାମ। ଆପଣ କଣ କରିବେ ଆଉ କଣ ନ କରିବେ ମୁଁ ସବୁ ଜାଣିଗଲ। ମ୍ୟାଡାମ, ଜୋତାରେ ଯେତେ ମୂଲ୍ୟବାନ ହେଲେ ବି ସେ ପାଦ ତଳେ ହାତରେ ନୁହେଁ, ଆଉ ତା
ମୋ ଝିଅକୁ ବଡ଼ ଘରେ ବାହା ଦେବ। ଶେଷ ସମୟରେ ମୋତେ ଭଲ ମନ୍ଦ ଖାଇବାକୁ ଦେବ। ବାହାରେ ପାଠ ପଢିବା ପୁଅ। ଆଜି ତୋ ବାପାକୁ ତୁ ବଢିଆ ଉପହାର ଦେଲୁ। ଆରେ ସେ ତମମାନଙ୍କୁ ମଣିଷ କରିବାକୁ ସେ ପାଠ ପଢେଇ ମଣିଷ କଲା। ଏତେ ଆଡ଼ଭଙ୍ଗା ପରିଶ୍ରମ କାମ କରି ନିଜେ ପେଟକୁ ଗଣ୍ଡାଇ ଭଲ କରି ନ ଖାଇ ତତେ ପାଠ ପଢେଇ ମଣିଷ କଲା। ତୁ ଶେଷରେ ତାକୁ ବି ଠକିଦେଲୁ, ତାକୁ ବି ବେଇମାନ କରିଦେଲୁ। ତମେ ମିଛଟାରେ ମତେ ଭୁଲ ବୁଝୁଛ ବାପା। ମୁଁ କାହାକୁ ଠକିନି କିମ୍ବା କାହାକୁ ବେଇମାନ କରିନି। ମୁଁ ଯଦି କାହା ପରିଶ୍ରମ ଟଙ୍କାରେ ପାଠ ପଢି ଚାକିରି କରିଥାଏ ତାହେଲେ ସେ ସବୁ ଋଣ ସୁଝିବା ପାଇଁ ମୁଁ ପ୍ରସ୍ତୁତ। କେତେ ଟଙ୍କା ପାଇଲେ ଆପଣଙ୍କର ମନ ଶାନ୍ତି ହେଇଯିବ? ଭାଇ ବନ୍ଦନା ବନ୍ଦନା ଔଷଧ ନେଲୁ ବାପାଙ୍କୁ ଦେଇଦେଲୁ। ଭାଇ ଆଚ୍ଛା ଜ୍ୟୋତି, ତୁ କେତେବେଳେ ଆସିଲୁ? ଚାକିରି ପାଇଲା ଠାରୁ ସେଇଆଡ଼େ ଅଛୁ ଯେ ଅଛୁ। ସିଏ କିଛି କହୁନୁ କାହିଁକି? କ'ଣ ହେଇଛି ତୋର? ମୁଁ ଜାଣେ ପରା, ମୁଁ ତତେ ଦେଖା କରିବାକୁ ଯାଇନି ବୋଲି ତୁ ମୋ ଉପରେ ରାଗିଥିବୁ ନିଶ୍ଚୟ। ଆସିଲୁ ଆସିଲୁ ମୋ ପାଖକୁ ଟିକେ ଆସିଲୁ, ମୋ ଭାଇକୁ ଟିକେ ଗେଲ କରିଦିଏ। ମୋ ପାଖକୁ ଆସିବା ଦରକାର ମିଷ୍ଟର ଜଗନ୍ ଦାସ। କାରଣ ଆମର ସେ ଧୂଳି ତୁଷର ଦେହଟା ମୋ ସୁଟ୍ରେ ଲାଗିଲେ ମୋ ଦାମିକା ସୁଟ୍ଟା ନଷ୍ଟ ହେଇଯିବ। ଏ ସୁଟ୍ଟା ଡ୍ରାଇ ୱାଶ୍ କରିବାକୁ ଗଲେ ମୋତେ 200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କ'ଣ କହିଲୁ? ମୋର ଏ ଦେହଟା ତୋ ସୁଟ୍ରେ ଲାଗିଲେ ତୋ ସୁଟ୍ଟା ମଇଳା ହେଇଯିବ। ମଇଳା ହେଇଯାଉ, ସଫା କରିବାକୁ 200 ଟଙ୍କା ଦେବି ପଛେ ମୋ ଭାଇକୁ ଟିକେ କେନ କରିବି ନା। କାହିଁକି ଭାଇ? ଏ ସୁଟ୍ର ଦାମ 10,000 ଟଙ୍କା। ଦେଖୁଛ ଦେଖୁଛ ବାପା, ଦେଖୁଛୁ ବନ୍ଦନା, ମୋ ଭାଇ କେତେ ଦାମୀ ସୁଟ୍ ପିନ୍ଧିଛି, କେମିତି ବାବୁ ଭଳିଆ ଦେଖାଯାଉଛି। ଓରେ ଜଗନ୍, ତୁ ବାରଦ୍ୱାର ବୁଲି କହୁଛୁ ବୋଲି ତୋର ସିନା 700 60 ଖଣ୍ଡେ ଚଳି ଯାଉଛି। ହେଲେ ତୋ ଭାଇ ପରା ବଡ଼ ଚାକିରି କରୁଛି। ସେ ଦାମୀ ଦାମୀ ଲୋକଙ୍କ ସାଙ୍ଗରେ ମିଶୁଛି। ସେ ଦାମୀ ପିନ୍ଧିବନି କେମିତି? ତ ମଇଳା ଦେହଟା ତା ସୁଟ୍ରେ ଲାଗିଗଲେ ମଇଳା ହେଇଯିବନି? ଭାଇ ଖାଲି ସେତିକି ନୁହେଁ, ତମେ ଆଉ ଗୋଟେ ଖୁସି ଖବର ଶୁଣିଲେ ନା ତମ ପାଦଟା ମାଟି ତଳେ ଖସିଯିବ ଆଉ ତମେ ଖାଲି ଖୁସିରେ ନାଚି ଉଠିବ। ବନ୍ଦନା ତମ ସାନ ଭାଇ ନା ଗୋଟେ ଲକ୍ଷ୍ମୀପତି ଝିଅକୁ ବାହା ହେଇଛନ୍ତି। ଆଉ ସେ ରୂପରେ ଯେମିତି ଗୁଣରେ ବି ଠିକ୍ ସେମିତି। ଦେବିଟେ ଗୋଟାଏ ଭାଇ ତୁ ମୋ ସାନ ଭାଇ ନାଁରେ ମିଛ କହି ମତେ ଥଟ୍ଟା କରୁଛୁ। ମୁଁ ଠିକ୍ ଚିହ୍ନିଛି, ମୋ ଭାଇ ମତେ ନ ପଚାରି କେବେ ମନକୁ ମନ ବାହା ହେଇପାରିବନି। ତୁ ମିଛ କହୁଛୁ। ଆମେ ତତେ ମିଛ କହୁଛୁ? ତୋ ଗେଲ ବସାର ଭାଇ ତୋ ସାମ୍ନାରେ ଛିଡ଼ା ହେଇଛି, ତୁ ତାକୁ ପଚାର। ଭାଇ ପଚାର। ଆଚ୍ଛା ଜ୍ୟୋତି, ଏମାନେ ଯାହା ସବୁ କହୁଛନ୍ତି ଏ କଥା କ'ଣ ସତ? ଇଏ କିଛି କହୁନୁ କାହିଁକି? କ'ଣ ହେଇଯିବ?
ସମୟ